ନମସ୍କାର, ମୁଁ ନନ୍ଦିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଖବରର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆମର ଆଜିର ମୁଖ୍ୟ ଖବର ଉପରେ। ମିଳିଲା ନିଖୋଜ ସୌମେନ୍ଦ୍ରଙ୍କ ମୃତଦେହ। କଟକ ସଦର ଥାନା ମହୁରା ଗ୍ରାମର ନିଖୋଜ ସୌମେନ୍ଦ୍ର ଦାସଙ୍କ ମୃତଦେହ ଗ୍ରାମ ନିକଟସ୍ଥ ଧାନପାଟରୁ ପୋଲିସ ଜବତ କରିଛି। ସଂସଦରେ ଓଡ଼ିଶା ପ୍ରସଙ୍ଗ, କେନ୍ଦ୍ରମନ୍ତ୍ର ଉପରୁ GST ହ୍ରାସ ପାଇଁ ଦାବି କଲେ ସାଂସଦ। ସଂସଦରେ ଓଡ଼ିଶା ପ୍ରସଙ୍ଗ, କେନ୍ଦ୍ରପତ୍ର ଉପରୁ GST ହ୍ରାସ ପାଇଁ ଦାବି କଲେ ସାଂସଦ। ମହାନଦୀରେ ଚଳିତ ବର୍ଷ ପ୍ରବେଶ କରିଛି ସର୍ବାଧିକ ବନ୍ୟା ପାଣି। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଚୟନ ପାଇଁ ଗଢ଼ା ହେଲା ତିନି ଜଣିଆ ସର୍ଚ୍ଚ କମିଟି। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଚୟନ ପାଇଁ ଗଢ଼ା ହେଲା ତିନି ଜଣିଆ ସର୍ଚ୍ଚ କମିଟି। ଆସନ୍ତୁ ଏବେ ନଜର ପକାଇବା IPL ଖବର ଉପରେ। ଉଦ୍ଘାଟନୀ ମ୍ୟାଚ୍ରେ ହାରିଲା ଚେନ୍ନାଇ। ମୁମ୍ବାଇକୁ 5 wicketରେ ହରାଇ ଜିତାପଟ ନେଲେ ଧୋନି ବାହିନୀ। ଶେଷରେ ନଜର ପକାଇବା ପାଣିପାଗ ଖବର ଉପରେ। ପୂର୍ବ ସୂଚନା ମୁତାବକ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବା ଜଣାପଡ଼ିଛି। କେତେକ ସ୍ଥାନରେ ଝିପିଝିପି ବର୍ଷା ହେଉଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଉତ୍ତମ ଧରଣର ବର୍ଷା ହୋଇଛି। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଶେୟାର କରନ୍ତୁ। ରହୁଛି, ନମସ୍କାର।